ଝିଅ କ'ଣ କରୁଛୁ ଏତେ ସଜେଇ ହଉଛୁ କାହିଁକି? ହଁ ଲିପଷ୍ଟିକ୍ ଗୁଡ଼ା କ'ଣ ଏତେ ମାରିଛି ଆଜି ଝିଅ? କୋଉଟା ଆଉ କ'ଣ ପିଠା ସରିଲାନି ନା ନାଇଁ? ଯିବା, ଅଫିସ ଟାଇମ ହେଇଯାଉଛି ଧୀରେ ଧୀରେ। ଆସନ୍ତୁ ଦେଖିବା ପିଠା ହେଉଛି। ହଁ ମୋର ଛୁଟି ନୁହେଁ, ମୁଁ ଯିବି। ପିଆଜ ଫିଆଜ ପକେଇ ପୁରା ବଢିଆ କିନା କରୁଛ। ଆଉ କେତେ ସମୟ ଲାଗିବ? ହଁ ହେଇଗଲାନି ତାହେଲେ। ଏ ଝୁଅ ଏତେ ଲିପଷ୍ଟିକ ମାର ନା, ପଛରେ ମାରିବୁ, ଖାଇବୁ ଏଇଟା ଧୁଆ ଧୁଇ ହବ। ଆଉ କ'ଣ କରୁଛୁ? ହଉ, ତୋ ବୋଉର ପିଠା କରିବା ସରିଗଲାଣି, ଆ ପଳେଇବା, ଆମେ ଟିଭି ଦେଖିକି ଖାଇବା। ଯିବା ଚାଲ, ଏଥର ଟାଇମ ହେଇଗଲା। ଯୋଗ ଆଜି ଏତେ ଲିପଷ୍ଟିକ ଲଗେଇଛି, ହଁ ଆଗ ଆମେ ମନ୍ଦିର ଯିବା, ତାପରେ ଏକ୍ଜିବିସନ ଯିବା, ତାପରେ କୁଆଡ଼େ ଯିବା, ତାପରେ ପାର୍କ ଯିବା। ହଉ ହଉ ଆସ, ଯିବା ମନ୍ଦିର ଯିବା, ଟାଇମ ହେଲା, ଚାଲ ଯିବା ଆସ। ଆ ତ ବୋଉ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିକି ଆସିବା, ଚାଲ ଆଗେ ଯିବା। ହଉ ଆସ, ଦେଖନ୍ତୁ ସମୁଦ୍ର କୂଳର କେତେ ବଢ଼ିଆ ଜାଗାଟା ଦେଖନ୍ତୁ। ଏଇଟା ପାଣି ଗୁଡ଼ା କେମିତି ଆସି ସବୁ ପଥର କେମିତି ପିଟି ହେଉଛି ଦେଖନ୍ତୁ। ଏଇଟା ବହୁତ ଗଭୀର ଏରିଆଟା ପୁରା, ଏଇଟା ପୋର୍ଟଟା ପାଖରେ ରହୁଛି ତ, ବଡ଼ ବଡ଼ ଜାହାଜ ଅଛି ସବୁ ଲାଗୁଛି ସେ ପୋର୍ଟରେ। ଆଉ ଦେଖନ୍ତୁ କେତେ ଗଭୀର ପୁରା ଦେଖନ୍ତୁ ଏରିଆଟା। ଆଉ ଦେଖନ୍ତୁ କେତେ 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 ସବୁ ପଥର ସବୁ ଅଛି, ଖଞ୍ଜା ହେଇଛି, ନହେଲେ ସବୁ ଖାଇସାରିଲାଣି ଜାଗାର। ସେପଟୁ ତ ବହୁତ ଖାଇ ଖାଇକା ସମୁଦ୍ର ଆସିଗଲାଣି ରାସ୍ତା କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଦୃଶ୍ୟଟା ମୁଁ ଆପଣଙ୍କୁ ସେୟାର କରୁଛି। ବର୍ତ୍ତମାନ ଠାକୁରଙ୍କର ଦର୍ଶନ ସରିଯାଇଛି ଅଲରେଡ଼ି, ଆମେ ଦର୍ଶନ ସାରିକି ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଏକ୍ଜିବିସନକୁ ଯାଉଛୁ। ଏଠି ଏକ୍ଜିବିସନ ପଡ଼ିଛି, ପ୍ରବଳ ଗରମ ହେଉଛି ଆଜି ନା, ଏକ୍ଜିବିସନଟା ଏଠି ଏକ୍ଜିବିସନ ପଡ଼ିଛି, ପ୍ରବଳ ଗରମ। ଆ ଭିତରେ ଲୋକ ବେଶୀ ବସୁନଥିବେ, ଦେଖନ୍ତୁ ଆଜି ଆଜି ବହୁତ ଫାଙ୍କା ଅଛି, ଗରମରେ କିଏ ଯିବ ଆ ଭିତରେ? ଚାଲ ଆସ, ଝୁଅ ଝୁଅ ଇଆଡ଼ା ଇଆଡ଼ା, ଟିକେର ଟିକେର ମୁଁ କହୁଛି, କ'ଣ ନବ କହୁଛ? ଠାକୁରଙ୍କ ଭୋଗ ନବା ଏଇଠୁ କହୁଛ? ଏଇଠି ମିଳିବ ଯେ, ଅଛି ସବୁ ଦୋକାନ, ବହୁତ ଷ୍ଟେସନାରୀ ଦୋକାନରେ ପଡ଼ିଛି ନା। ଲୋକଙ୍କୁ ଟିକେ ସାଇଡ୍ ଦେବୁ, ଆସୁନ ଏଇଠୁ ନେଇଯାଉନ, କ'ଣ ନବ ନିଅ ଠାକୁରଙ୍କ ଭୋଗ ଭାଇ, ଇସମେସ ଏକ ଦେଇଦେବ, ଇସମେସ
କୋଉଟା ନବୁ କହୁଥିଲୁ ଝିଅ କୋଉଟା କହୁଛି ନବ ନାକୁ ନବୁ ଝିଅ କହୁଛି କୋଉଟା ନବୁ କହୁଛି ଗୋଟେ ଏକ ଦେ ତ ଚାଲ ବସ ଦୋ ହି ବସ ଦେଇଦିଅ ସେ ଗରମ ଦିନ ଦିଆ ହେଉଛି ପଛରେ କେତେବେଳେ ଆସିବ ଗୁଡ଼ାଏ ଜିନିଷ ସବୁ ପଡ଼ିଛି ନା ଏଇ ଗରମ ସକାଶେ ଲୋକ ଟିକେ କମ୍ ଅଛନ୍ତି ନା ଆଚ୍ଛା ଜୋଇଆଡ଼ା ବହୁତ ଭେରାଇଟିର ସବୁ ପଡ଼ିଛି ନା ପଳେଇବା ବହୁତ ଗରମ ହେଉଛି ନା ପ୍ରବଳ ଗରମ ଭିତରେ ଏପଟେ ଭିଡ଼ ଅଛି ଏନ୍ତ ଇସ୍ତାର ମ୍ୟାଡ଼ାମ ଲାଷ୍ଟ 400 ଇଚ୍ଛେ ଚାଲ ଯିବା ବହୁତ ଗରମ ଅଛି ଆମେ ଏଇଟା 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 ଏ